ଜୀବନ କେବଳ ଗୋଟିଏ ଥର ମିଳେ, ଏହା ଭୁଲ କଥା ଆଜ୍ଞା। ଜୀବନ ତ ପ୍ରତିଦିନ ମିଳେ, କିନ୍ତୁ ମରଣ କେବଳ ଗୋଟିଏ ଥର ମିଳେ। ଏ ସମୟ ଗୋଟିଏ ଏମିତିକା ଗାଡ଼ିଟିଏ ଆଜ୍ଞା, ଯେଉଁ ଗାଡ଼ିରେ ନା କୌଣସି ବ୍ରେକ୍ ଅଛି ଆଉ ନା କୌଣସି ରିଭର୍ସ ଗିଅର ଅଛି। ଯେତେବେଳେ ଆପଣଙ୍କ ମନ ଭିତରେ ନିଜ ଘରକୁ ନେଇ, ନିଜ ପରିବାରକୁ ନେଇ କିଛିଟା କର୍ତ୍ତବ୍ୟ ଥିବ, ସେ କର୍ତ୍ତବ୍ୟ କେବେ ବି ଆପଣଙ୍କୁ ବିଗିଡ଼ିବାକୁ ଦେବନି। ଆମେ କ'ଣ କରୁଛେ ସେ କଥାର କୌଣସି ବି ମୂଲ୍ୟ ନାହିଁ, କିନ୍ତୁ ଆମର କର୍ମ ଦ୍ୱାରା କାହାର କିଛି ଭଲ ହୋଇପାରୁଛି କି, ସେ କଥାର ବହୁତ ମୂଲ୍ୟ ଅଛି। ଜୀବନରେ ତ ଦୁଃଖ କଷ୍ଟ ବହୁତ ଥିଲା, କିନ୍ତୁ କେବେ ବି କାହାକୁ କହିବାକୁ ଚେଷ୍ଟା କଲୁନୁ। ମନ ଭିତରେ ନିଜ ମନର ଦୁଃଖକୁ ରଖି ଜୀବନରେ ଆଗକୁ ବଢ଼ି ଚାଲିଲୁ। ଏକଥାର କୌଣସି ବି ଆବଶ୍ୟକତା ନାହିଁ କି କୌଣସି କଥା ଆମକୁ କଷ୍ଟ ଦିଏ। ବନ୍ଧୁ, ଏମିତି କିଛିଟା ମଣିଷର ଆମ ସହ କଥା ନହେବା ବି ଆମକୁ ବହୁତ କଷ୍ଟ ଦିଏ। ଆପଣ କିଛି ବି କୁହନ୍ତୁ, ଏ ମଣିଷର ଛାତି ଥରିଯାଏ ନିଶ୍ଚୟ। ସେ କୌଣସି ଭୁଲ କାମ କରିବା ପୂର୍ବରୁ ହେଉ କିମ୍ବା ଭୁଲ କାମ କରିବା ପରେ ହେଉ। ମନୁଷ୍ୟର ଅନୁମାନ ହୁଏତ କେବେ ଭୁଲ ହୋଇଯାଇପାରେ, କିନ୍ତୁ ମଣିଷର ଅନୁଭବ କେବେ ବି ଭୁଲ ହୁଏ ନାହିଁ। କାହିଁକି ନା ଅନୁମାନ ଆମ ମନର ଏକ କଳ୍ପନା, କିନ୍ତୁ ଅନୁଭବ ଜୀବନରୁ ପାଇଥିବା ଆମେ ଶିକ୍ଷା। ଆରେ ଭାଇ, ଯଦି ଲଢ଼ିବା ପାଇଁ ଚାହୁଁଛ ତେବେ ନିଜ କଠିନ ବ୍ୟବହାର ସହ ଲଢ଼। ଆପଣଙ୍କର ଯେଉଁ ଏ ବ୍ୟବହାର କେବେ ବି କାହାର ଆପଣଙ୍କୁ ହବାକୁ ଦଉନି। ଇଏ ମଣିଷର କ୍ରୋଧ ମଧ୍ୟ ବଡ଼ ଚତୁର ହୋଇଥାଏ ନା ବନ୍ଧୁ, ଇଏ କେବଳ ଦୁର୍ବଳ ଲୋକଙ୍କ ଉପରେ ହିଁ ବାହାରିଥାଏ। ଯଦି ଆସନ୍ତାକାଲି ଆପଣ ଭଲରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ କାମ ଆପଣ ନିଶ୍ଚୟ କରିବେ ଆଜ୍ଞା। ଆଜିକା ଦିନରେ କିଛିଟା ଭଲ କରିଦିଅନ୍ତୁ, ଦେଖିବେ କାଲିକା ଦିନଟି ଆପଣଙ୍କର ଶୁଭମୟ ହେବ। କାଶ ସେଇ ମଣିଷ ବି ନୋଟ୍ ଭଳିଆ ହୁଅନ୍ତା କି ଆମେ ସୂର୍ଯ୍ୟ ଆଲୋକକୁ ଚାହିଁ ଦେଖି ଦେଇଥାନ୍ତେ କି ଏ ମଣିଷ ନକଲି ନା ଅସଲି। କେବେ ବି କୌଣସି ମଣିଷର ମଧୁର କଥା ଶୁଣି ଆପଣ ତାକୁ ବିଶ୍ୱାସ କରିଦେବେନି ଆଜ୍ଞା, କାହିଁକିନା ଆପଣଙ୍କ ବିରୁଦ୍ଧରେ ଯୋଜନା କରୁଥିବା ଲୋକେ ମଧ୍ୟ ଆପଣଙ୍କୁ ମଧୁର କଥା କୁହନ୍ତି। କୌଣସି ବି ସମ୍ପର୍କକୁ ଆପଣ ବୁଝିପାରିବାର ଶକ୍ତି ରଖନ୍ତୁ। କେବଳ ଉପରୁ ଦେଖାଯାଉଥିବା ସମସ୍ତ ସମ୍ପର୍କ ସେମିତିକା ଭଲ ସମ୍ପର୍କ ହୋଇନଥାଏ ଆଜ୍ଞା। ସବୁବେଳେ ଦୁଃଖରେ ରହୁଥିବା ଭାଇମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଆଜ୍ଞା, ଯଦି ଏ ଦୁନିଆରେ ଲୋକମାନେ ବଦଳି ପାରୁଛନ୍ତି, ତେବେ ସମୟ ଓ ଭାଗ୍ୟ କାହିଁକି ନା ନ ବଦଳିବ? ଆଜିକାଲିକା ସମୟରେ ଆଉ ସେ ଦିନ ରହିଲା ନାହିଁ ଭାଇ, ଯୋଉଠି ଗୋଟେ ସମ୍ପର୍କକୁ ବଞ୍ଚେଇବା ପାଇଁ ଲୋକମାନେ ନିଜ ଜୀବନ ମଧ୍ୟ ଦେଇ ଦଉଥିଲେ। ଆଜିକାଲିର ସମୟରେ ଏମିତି ତ ଦିନ ଆସି ପହଞ୍ଚିଗଲାଣି, ଯୋଉଠି ମଣିଷ ନିଜ ଖୁସି ପାଇଁ ସମ୍ପର୍କକୁ ହିଁ ଭାଙ୍ଗି ଦଉଛି। ପ୍ରତିଟି ମଣିଷ ଜୀବନରେ କିଛିଟା ସମ୍ପର୍କ ଏମିତି ଥାଏ, ଯେଉଁ ସମ୍ପର୍କ ସହ ନା ମଣିଷ ରହିପାରେ ଆଉ ନା ସେ ସମ୍ପର୍କକୁ ଛାଡ଼ି ବି ପାରେ। ଏ ସମ୍ପର୍କର ଆଦର ବି ଆପଣ ଟଙ୍କା ପଇସା ଭଳି କରନ୍ତୁ ଆଜ୍ଞା, କାହିଁକିନା ସମ୍ପର୍କକୁ ହରେଇ ଦେବା ବହୁତ ସହଜ, କିନ୍ତୁ ସମ୍ପର୍କକୁ କମେଇବା ବହୁତ କଷ୍ଟ। କେବେ ବି ଦୂରରେ ରହିବା ଦ୍ୱାରା ସମ୍ପର୍କ ଭାଙ୍ଗିଯାଏ ନାହିଁ, କେବେ ବି ପାଖରେ ରହିବା ଦ୍ୱାରା ସମ୍ପର୍କ ଯୋଡ଼ି ହୋଇଯାଏ ନାହିଁ। ଏହା ମଣିଷର କେବଳ ମନର ଭାବନା ଓ ବିଶ୍ୱାସ ଉପରେ ନିର୍ଭର କରେ। ଭଲ ଲୋକମାନେ ମୋତେ ଭଲ କହିବା ପାଇଁ ଲାଗିଲେ ଆଉ ଖରାପ ଲୋକମାନେ ମୋତେ ଖରାପ କହିବା ପାଇଁ ଲାଗିଲେ। ଭୁଲ ସେମାନଙ୍କର ନୁହଁ ଆଜ୍ଞା, ଯିଏ ମୋତେ ଯେତେ ଦୂର ବୁଝିପାରିଲା ସିଏ ମୋତେ ତାହା ହିଁ କହିଲା। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟରେ ଆପଣଙ୍କୁ ସେଇ ଲୋକମାନେ ମଧ୍ୟ ଉପଦେଶ ଦେବାକୁ ଲାଗନ୍ତି, ଯେଉଁ ଲୋକମାନଙ୍କର ଆପଣଙ୍କ ଆଗରେ ଠିଆ ହେବା ପାଇଁ ଦିନେ ଔକାତ ନଥିଲା। ଆପଣଙ୍କ ଆଖପାଖରେ ଏମିତି ବହୁତ ଗୁଡ଼ାଏ ଲୋକ ନିଶ୍ଚୟ ଥିବେ ଆଜ୍ଞା, ଯେଉଁମାନେ ଆପଣଙ୍କ ଆଗରେ ତ ଆପଣଙ୍କ ନିଜର ଆଉ ଆପଣଙ୍କ ପଛରେ ଆପଣଙ୍କ ପର। ଏ ଲୋକମାନଙ୍କୁ ଟିକେ ଦେଖି ଚାହିଁ ଚଳୁଥିବେ ଆଜ୍ଞା। ସବୁବେଳେ କେବଳ ନିଜ ବିଷୟରେ ଭାବିବା ମଣିଷର ଲକ୍ଷ୍ୟ ହେବା ଦରକାର ନୁହଁ, ବରଂ ଏ ସୃଷ୍ଟି ବିଷୟରେ ଟିକେ ଭାବିବା ଆଉ ସୃଷ୍ଟିର ଦାନ ବିଷୟରେ ଟିକେ ଭାବିବା ମଣିଷର ଲକ୍ଷ୍ୟ ହେବା ଦରକାର। କେବେ ବି ସୃଷ୍ଟିକର୍ତ୍ତା ଉପରୁ ନିଜ ବିଶ୍ୱାସ ଓ ଭରସା ହଟେଇବ ନାହିଁ ଭାଇ, କାହିଁକିନା ଯେତେବେଳେ ଜୀବନରେ କିଛି ବି ନ ଦେଖାଯାଏ, ସେତେବେଳେ ତ ସେ ହିଁ ଦେଖାଯାଆନ୍ତି। ବାପା ମା ମଣିଷର ଚଳନ୍ତି ଠାକୁର ହୋଇଥାନ୍ତି। ଯେଉଁ ଲୋକମାନେ ବାପା ମାଙ୍କୁ ଅନାଦର କରି ଯାଇ ମନ୍ଦିରରେ ପୂଜା କରନ୍ତି, ଧିକ୍ ସେମାନଙ୍କ ଜୀବନ। ଲୋକମାନେ ଘରର କାଗଜପତ୍ରକୁ ପଞ୍ଜୁରୀ ଭିତରେ ନାହିଁ ଆଜ୍ଞା, ବରଂ ନିଜର ପେଢ଼ି ଭିତରେ ବହୁତ ଭଲ ଭାବରେ ରଖିବାର କଳା ତ ଜାଣିଛନ୍ତି, କିନ୍ତୁ ବାପା ମାଆଙ୍କର ଦାନ, ବାପା ମାଆଙ୍କର ପୁଣ୍ୟ ଆଉ ବାପା ମାଆଙ୍କର କଷ୍ଟକୁ ସେମାନେ କାହିଁକି କେଜାଣି କୁଆଡ଼େ ଭୁଲି ଯାଆନ୍ତି। ଜୀବନରେ କେବେ ବି କାହାକୁ ଦୋଷ ଦିଅନ୍ତୁ ନାହିଁ। ଭଲ ଲୋକମାନେ ଆପଣଙ୍କ ଜୀବନରେ ଖୁସି ନେଇ ଆସିବେ ଆଉ ଖରାପ ଲୋକେ ଆପଣଙ୍କୁ ଉଚିତ ଶିକ୍ଷା ଦେଇଯିବେ। ଲୋକମାନେ ଆପଣଙ୍କ ଠାରୁ ଟିକେ ସମୟ ନେବା ପାଇଁ ପାଗଳ ହେଇଯିବେ। ଏବେ ସମସ୍ତ ସମୟ ଆପଣ ଆପଣଙ୍କ ନିଜ ଉପରେ ଲଗେଇ ଦିଅନ୍ତୁ। ଏଠି କୌଣସି ବି ମଣିଷ ଏତେ ବି ସରଳ ନୁହଁ କି ତୁମେ ତାକୁ ଭଲ ବୋଲି ଭାବି ବସିବ। ଇଏ କଳିଯୁଗ ଭାଇ, ଟିକେ ଭାବିବ ନିଶ୍ଚୟ। ମୋ ଜୀବନରେ ମୋତେ ଏମିତି ଗୋଟେ ମଣିଷ ମିଳିଯାଆନ୍ତା କି, ଯିଏ କମ୍ ସେ କମ୍ ମୋତେ ହରେଇବା ପାଇଁ ଡରିଥାନ୍ତା। ତୁମ ସହ ସାକ୍ଷାତ କରିସାରିଲା ପରେ ମୁଁ ଏକଥା ବି ବହୁତ ଭଲ ଭାବରେ ବୁଝିଗଲି କି ସୁନ୍ଦର ଦେଖାଯାଉଥିବା ଲୋକମାନେ ମଧ୍ୟ ଧୋକେବାଜ ହୋଇଥାନ୍ତି। ଯେଉଁ ପର୍ଯ୍ୟନ୍ତ ମଣିଷକୁ ତା ଜୀବନରେ କୌଣସି ଧୋକା ନ ମିଳିଛି, ସେ ପର୍ଯ୍ୟନ୍ତ ମଣିଷକୁ ଭଲ ମନ୍ଦର ଜ୍ଞାନ ମିଳିବନି। ଯିଏ ଆପଣଙ୍କର ମନର ଦୁଃଖ ଓ କଷ୍ଟକୁ ବୁଝି ସାରିଲା ପରେ ମଧ୍ୟ ଆପଣଙ୍କୁ କଷ୍ଟ ଦେଉଛି, ସେ ମଣିଷ କେବେ ବି ଆପଣଙ୍କର ନିଜର ହୋଇପାରିବନି। ଯେଉଁ ମଣିଷ ଆପଣଙ୍କ ଜୀବନରୁ ଚାଲିଯିବା ପାଇଁ ଚାହୁଁଛି, ତାକୁ କେବେ ବି ରୋକିବାକୁ ଚେଷ୍ଟା କରନ୍ତୁନି। ଆଉ ଗୋଟିଏ କଥା, କୌଣସି ବି ମଣିଷକୁ କେବେ ବି ନିଜ ଅଭ୍ୟାସରେ ପକାନ୍ତୁ ନାହିଁ। କୌଣସି ବି ମଣିଷଠାରୁ ପ୍ରତିଶୋଧ ନେବା ପାଇଁ କେବେ ବି ନିଜ ସମୟକୁ ନଷ୍ଟ କରନି। ସେହି ସମୟକୁ ନିଜକୁ ଉନ୍ନତି କରିବାରେ ଲଗେଇ ଦିଅ, ସେମାନଙ୍କୁ ସମୟ ଉଚିତ ଜବାବ ଦେବ। ହେ ବନ୍ଧୁ, ଏକଥା ମୁଁ ବି ଜାଣିଛି କି ଏଠି ଜୀବନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମସ୍ତେ ଜୀବିତ ନୁହନ୍ତି। ଏ ଭାଗ୍ୟ, ତୁ ମୋତେ ଏ ଗୋଟିଏ ପ୍ରଶ୍ନର ଟିକେ ଉତ୍ତର ଦେଇଦେ। ତୁ ସମସ୍ତଙ୍କୁ ଏମିତି ଦୁଃଖ କଷ୍ଟ ଦଉଛୁ ନା କେବଳ ମୋ ସହ ହିଁ ତୁ ଶତ୍ରୁତା କରି ବସିଛୁ? ଆରେ, ଲୋକମାନେ କହୁଥିବା ମିଛ କଥାକୁ ତ ମୁଁ ହଁ ବୋଲି କରିଦେଉଛି, ଆଉ ଲୋକମାନେ ମୋତେ ମୂର୍ଖ ବୋଲି ଭାବୁଛନ୍ତି। କେବେ ବି ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରିବେନି। ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରିବା ମଣିଷର ସମସ୍ତ ଖୁସି ଛଡ଼େଇ ନିଏ। ଆମେ ଆମ ଜୀବନରେ ସବୁଠାରୁ ବଡ଼ ଭୁଲ ତ ସେଇ ଲୋକମାନଙ୍କୁ ଜୀବନରେ ମୂଲ୍ୟ ଦେଇ କରିଥାଉ, ଯେଉଁ ଲୋକମାନଙ୍କ ଜୀବନରେ ଆମର କିଛି ବି ମୂଲ୍ୟ ନଥାଏ। ଜୀବନ ଆପଣଙ୍କୁ ଯେମିତି ମିଳିଛି, ସେମିତି ଭଲରେ ବଞ୍ଚିବା ପାଇଁ ଚେଷ୍ଟା କର, କାହିଁକି ନା ଚିନ୍ତା କରିବା ଦ୍ୱାରା ଆପଣ କିଛି ବି ପରିବର୍ତ୍ତନ କରିପାରିବେନି। କ'ଣ ଆପଣ କେବେ କ୍ଷମା କରିପାରିବେ ସେଇ ଲୋକକୁ, ଯିଏ ଆପଣଙ୍କୁ ଭଲ ପାଇବାର ଜାଲରେ ତ ଫସେଇ ଦେଲା, କିନ୍ତୁ ଶେଷରେ ଧୋକା ଦେଇ ଚାଲିଗଲା? ଭରସାରେ ଆପଣ ଏତେ ବି ଅନ୍ଧ ହୋଇଯାଆନ୍ତୁନି କି ପାଖ ଲୋକର ଅସଲି ଚେହେରା ଆପଣ ଯେମିତି ଦେଖିପାରିବେନି। ଯେଉଁ ଲୋକମାନେ ପ୍ରକୃତରେ ନିସ୍ୱାର୍ଥପର ହୋଇଥାନ୍ତି, ସେମାନେ କେବେ ବି ସମସ୍ତଙ୍କର ହୋଇନଥାନ୍ତି। ସମ୍ପର୍କକୁ ନିଭେଇବା ଲୋକ ତ ଏ ଦୁନିଆରେ ମିଳନ୍ତିନି ଆଜ୍ଞା, ନହେଲେ ବ୍ୟବହାର କରିବା ପାଇଁ ତ ପ୍ରତିଟି ମୋଡ଼ରେ ଲୋକେ ଠିଆ ହୋଇଛନ୍ତି। ଭଲ ଲୋକମାନଙ୍କର ଆପଣ କେବେ ବି ପରୀକ୍ଷା ନିଅନ୍ତୁ ନାହିଁ ଆଜ୍ଞା, କାହିଁକି ନା ଏଇ ଲୋକମାନଙ୍କୁ ଆପଣ ହରେଇ ଦେଲେ ପୁଣି ଥରେ କେବେ ବି ଫେରି ପାଇବେନି। ମନେ ରଖିବ, ଆବଶ୍ୟକତା ଠାରୁ ଅଧିକ ଯଦି ତୁମେ ଭଲ ହେବ, ତେବେ ଆବଶ୍ୟକତା ଠାରୁ ଅଧିକ ତୁମକୁ ବ୍ୟବହାର କରାଯିବ। ଯିଏ ଆପଣଙ୍କ ଭଲ ପାଇବାର ମୂଲ୍ୟ ବୁଝିପାରୁନି, ତା ପଛରେ ଭଲ ମଣିଷ ହେବା ସତରେ ବହୁତ ବଡ଼ କଥା।